ନିଜେ ମରିଗଲେ ସ୍କୁଲ ବସ୍ ଡ୍ରାଇଭର, ବଞ୍ଚାଇଲେ ପିଲାଙ୍କ ଜୀବନ। ବସ୍ ଚଲାଉଥିବା ବେଳେ ହେଲା ହାର୍ଟ ଆଟାକ। 20 ଛାତ୍ରଛାତ୍ରୀଙ୍କ ଜୀବନକୁ ସୁରକ୍ଷା ଦେଇ ଆଖି ବୁଝିଲେ ଡ୍ରାଇଭର। ମଣିଷଙ୍କ ଜୀବନ ଏଇ ଅଛି, ପୁଣି ଆଉ ଟିକେକୁ ନାହିଁ। କେତେବେଳେ ଯେ କାହାକୁ କେମିତି ଜମ ନେଇଯିବ ତାହା କାହାକୁ ବି ଜଣା ନାହିଁ। ହଁ ଆଜ୍ଞା, କେତେବେଳେ ଚାଲୁ ଚାଲୁ ମଣିଷର ଜୀବନ ଚାଲିଯାଉଛି ତ କେତେବେଳେ ବସୁ ବସୁ ମଣିଷ ଟଳିପଡ଼ି ମରିଯାଉଛି। ହେଲେ ପ୍ରକୃତରେ ମଣିଷ ସିଏ ଯେ ମୃତ୍ୟୁକୁ ଆଗରେ ଦେଖିବି ଅନ୍ୟ ପାଇଁ ଚିନ୍ତା କରୁଛି। ଆମେ ଏକଥା ଏଥିପାଇଁ କହୁଛୁ କି ଜଣେ ସ୍କୁଲ ବସ୍ ଡ୍ରାଇଭର ଗାଡ଼ିରେ 20 ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିଲେ, ହେଲେ ତାଙ୍କୁ ଜଣାନଥିଲା ତାଙ୍କୁ ଅଧା ରାସ୍ତାରେ ଜମ ଜଗି ରହିଛି ବୋଲି। ତେବେ ଯେତେବେଳେ ଛାତ୍ରଛାତ୍ରୀଙ୍କୁ ନେଇ ବସ୍ ଡ୍ରାଇଭର ଯାଉଥିଲେ, ଅଧା ରାସ୍ତାରେ ତାଙ୍କୁ ହୋଇଥିଲା ହାର୍ଟ ଆଟାକ। ଆଉ ଡ୍ରାଇଭର ଜାଣିସାରିଥିଲେ ଆଉ କିଛି ସମୟ ପରେ ଚାଲିଯିବ ତାଙ୍କ ଜୀବନ, ତେଣୁ ତାଙ୍କର ଜୀବନ ଯାଉ ପଛେ ମାତ୍ର ଛାତ୍ରଛାତ୍ରୀଙ୍କର କୌଣସି କ୍ଷତି ଯେମିତି ନ ହେଉ ଭାବି ଡ୍ରାଇଭରକୁ ହାର୍ଟ ଆଟାକ୍ ହେବା କ୍ଷଣି ସେ ଗାଡ଼ିକୁ ସାଇଡ୍ କରି ତାପରେ ସବୁଦିନ ପାଇଁ ଆଖି ବୁଝି ଦେଇଥିଲେ। ତାମିଲନାଡୁର ତିରୁପୁର ଜିଲ୍ଲାରେ ଏକ ଏମିତି ହିଁ ମାମଲା ଦେଖିବାକୁ ମିଳିଛି। ଡ୍ରାଇଭର ଭ୍ୟାନ୍କୁ ସୁରକ୍ଷିତ ଭାବେ ସଡ଼କ ପାର୍ଶ୍ୱରେ ରୋକିଦେଇଥିଲେ ଏବଂ ଏହାର କିଛି କ୍ଷଣ ପରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣା ବୁଧବାର ଘଟିଥିବା ବେଳେ ମୃତ ବ୍ୟକ୍ତିଙ୍କ ନାମ ହେଉଛି ସେମଲେୟାପନ। ସେ ଭେଲାକୋଇଲର ଏଏନ୍ଭି ମେଟ୍ରିକ୍ ସ୍କୁଲରୁ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଘରେ ଛାଡ଼ିବାକୁ ନେଇ ଯାଉଥିଲେ। ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା ଏବଂ ବଡ଼ ମୁସ୍କିଲରେ ସେ ଗାଡ଼ିକୁ ରାସ୍ତା ପାର୍ଶ୍ୱରେ ସୁରକ୍ଷିତ ଉପାୟରେ ପାର୍କ କରିଥିଲେ। ଭ୍ୟାନ୍ରେ ପାଖାପାଖି 20 ଜଣ ସ୍କୁଲ ପିଲା ଥିଲେ। ଡ୍ରାଇଭରଙ୍କ ତତ୍ପରତା ଓ ସାହସ ଯୋଗୁଁ ଭ୍ୟାନ୍ରେ ଥିବା ସବୁ ଛାତ୍ରଛାତ୍ରୀ ସୁରକ୍ଷିତ ରହିଥିଲେ, ହେଲେ ଡ୍ରାଇଭରଙ୍କ ମୃତ୍ୟୁ ଘଟିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।